ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋପାଳ ଚନ୍ଦ୍ର, ସ୍ୱାଗତ କରୁଛି ଆପଣଙ୍କୁ ଜିନା ଶିଖ ଓଡ଼ିଆ ଆୟୁର୍ବେଦ ଚ୍ୟାନେଲକୁ। ବନ୍ଧୁ, ଆପଣ ଯଦି ପାନ, ବିଡ଼ି, ଗୁଟ୍ଖା, ସିଗାରେଟ୍ ଇତ୍ୟାଦି ଖାଉଥାନ୍ତି ଏବଂ ସେ ନିଶା ଦ୍ରବ୍ୟରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଯଦି ମୋର ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓ ତଳେ ତାହାର ଲିଙ୍କ ଦିଆଯାଇଛି, ତାହାକୁ ଦେଖିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ନିଶାମୁକ୍ତିର ଦ୍ୱିତୀୟ ଭିଡ଼ିଓଟି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ, ଆପଣଙ୍କୁ ପ୍ରଥମେ ଦରକାର କିଛି ଜୁଆଣି, ତାପରେ ପରେ ଆଉ କିଛି ବିଟଲୁଣର ବି ଆବଶ୍ୟକତା ରହିଅଛି, ତାପରେ ଲେମ୍ବୁ। ଜୁଆଣି, ବିଟଲୁଣ ଆଉ ଲେମ୍ବୁ। ପ୍ରଥମେ ଗୋଟେ ପାତ୍ରରେ କିଛି ଜୁଆଣି ଆଣିକି ରଖନ୍ତୁ, ଚାମଚେ ବା ଦେଢ଼ ଚାମଚେ, ଯେପରି ଆପଣଙ୍କର ଆବଶ୍ୟକତା ଅଛି। ସେଥିରେ ଆବଶ୍ୟକତା ଅନୁସାରେ କିଛି ବିଟ ଲୁଣ ମିଶାନ୍ତୁ ଏବଂ ସେଥିରେ ଆବଶ୍ୟକତା ଅନୁସାରେ ସେହିପରି ଲେମ୍ବୁ ରସ ବି ମିଶାନ୍ତୁ। ମୁଁ ଅଳ୍ପ ଟିକେ ନେଇଥିବାରୁ ମୁଁ ଅଳ୍ପ ଟିକେ ଲେମ୍ବୁ ରସ ମିଶାଉଛି, ଆପଣ ଯଦି ବହୁତ କରିବେ ସେହି ଅନୁସାରେ ଲୁଣ ଏବଂ ଲେମ୍ବୁର ପରିମାଣ, ଲେମ୍ବୁ ରସର ପରିମାଣ ବଢ଼ିବାକୁ ପଡ଼ିବ। ଜୁଆଣିରେ ଲେମ୍ବୁ ଆଉ ଲୁଣର ମିଶ୍ରଣକୁ ଭଲ ଭାବରେ ଏକାଠି କରି ଗୋଳେଇ ଦିଅନ୍ତୁ। ପ୍ରଥମେ ଲୁଣକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଲେମ୍ବୁ ରସକୁ ସେଥିରେ ଭଲ ଭାବରେ ମିଶାଇ କରିଦେଇକି ଗୋଳେଇ ଦିଅନ୍ତୁ। ମୋତେ ଏହିପରି ଭାବରେ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଖରାରେ ବା ଛାଇରେ ଶୁଖାଇବାକୁ ପଡ଼ିବ। ଭଲ ଭାବରେ ଲୁଣ, ଲେମ୍ବୁ ଏବଂ ଜୁଆଣିକି ମିକ୍ସ କରିଦିଅନ୍ତୁ, ଯେମିତିକି ଲେମ୍ବୁ ରସ ଜୁଆଣିରେ ଭିଜିଯିବ ଏବଂ ଲୁଣ ମଧ୍ୟ ସମାନ ଅନୁପାତରେ ସବୁ ଜାଗାରେ ଲଗିପାରିବ। ମିଶ୍ରଣକୁ ଭଲ ଭାବରେ ଛାଇରେ ଶୁଖାଇ ଦିଅନ୍ତୁ ଏବଂ ସେ ଶୁଖି ସାରିଲା ପରେ ଯେତେବେଳେ ଆପଣଙ୍କର ଗୁଟ୍ଖା ବା ପାନ ବା ବିଡ଼ି ଖାଇବାକୁ ଇଚ୍ଛା ହେବ, ସେତିକିବେଳେ ସେତିକି ପରିମାଣରେ ନେଇକି ଆପଣ ପାଟିରେ ପକାଇବେ, ତାକୁ ଚୋବାଇ ଚୋବାଇ କରିକି ଢୋକି ପାରନ୍ତି, ନହେଲେ ସେ ଗୁଟ୍ଖା ଭଳିଆ ଆପଣ ତାକୁ ଥୁକି ପାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ 2 ବା 3 ଦିନ ମଧ୍ୟରେ ଆପଣଙ୍କର ସେ ଯେଉଁ ଆଦତ ଅଛି, ସେ ପାନ ବିଡ଼ି ଗୁଟ୍ଖା ବା ସେ ଖରାପ ଜିନିଷ ଖାଇବାର ସେ ଆଦତ ଧୀରେ ଧୀରେ ଛାଡ଼ିଯିବ ବା ଆପଣଙ୍କୁ ଖାଇବାକୁ ମନ ହେବ ନାହିଁ। ଜୟ ହିନ୍ଦ୍, ଜୟ ଜଗନ୍ନାଥ।